से मो स्वामी की देखी चाहिए नहीं कौन हाँ तुम तुम कौन कह कहलाटी
देखुन कार्तिक सड़ा केड़े अबागिया लोक मुझे कपाड़े देखे बही थी पछाड़ुआ गोटे ठिया गोटे पकड़ा मुझे न्यूटी पड़ी मो अटा फटा पैंट हो सांते कड़े देखी आईठे जी पक हाउ सांस मुझे देखुची आघाड़ू देखा चिंता पछाड़ू देखा सिंधिया हे आम गछ परे तेंटा गोधन आम गछ परे तेंटा अंगनवाड़ी दीदी आई अंडा दबाक अंडा दबाक हाँ सां मुझे पचारे तुम टे देख बासना है ना कौन सुधा सुधी गल सांते तम मुहट टे देख बालुका गोष्ठी लीडर
रज किलो आलो रज किलो साते विरक्त हेलेनी तही रज किलो रज़ा कर, अरे रज़ा कर, पता कहूँ चुकी बाओ नीचे, रज़ा कर।
କନ୍ଧ ପବନ ବି କମ୍ ପଡି ଯାଉଛି। ଭାଇ ଭଉଣୀ ମାନେ ପବନ କରି ଦିନ ନା ତୁରା ଦେଉ ଦିନ ନା କନ୍ଧ ଦିନ ଧୁଆ ଦେଉ ଦିନ ଧୁଆ ଦେଉଥିଲୁ ମୁଁ କଣ ମଶା ହେଲା ବାପ ତୁମ ଘର ଯେବେ ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ ଏ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ ନିଜ ଭାଇ ତ ସାରୁ ମୁଣ୍ଡା ଦେଖେଇଲାନି ତୋ ଧରମ ଭାଇ ଛାଡ଼ି ଦେଇଛି ଜଣା ପଡ଼ିଗଲା ସହି ତୋହଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ଛାଡ଼ି ଦେଇଛି ତତେ ପିନ୍ଧାଇ ରଜ କିଲୋ ଜୀବନ ଭଲ ଭଲ ଚାକିରି କରିବି ମୂଳରୁ ଅଙ୍ଗନବାଡ଼ି ଫେଲ ମୁଁ ଅଙ୍ଗନବାଡ଼ି ଫେଲ ହୁଅ କି ପେଟରେ ଫେଲ ହୁଅ କି ଯୋଉଥିରେ ଫେଲ ହୁଅ ମୋର କିଛି ଯାଏ ଆସି ନାହିଁ ଆଇ ଡୋଣ୍ଟ କେୟାର ଆଉ କ'ଣ ମୋର କେୟାର ତମର କେୟାର ସିଧା ସିଧା ହଟେଇ ଦେଇ ବାଡ଼େଇକି କହିଲି ସିଧା ସିଧା ପଙ୍କ୍ଚର୍ କରିଦେବି ରାମଚନ୍ଦ୍ରଙ୍କ କଥା ଶୁଣିଛୁ ଟି ତୁ ଶୁଣିଛୁ ଟି ମୁଁ ଶୁଣିଲି ତାହେଲେ କହ ଟିକେ ଆରେ ରାମ ଭାରି ଜାଗାରୁ ଆପଣ ନେଲା କଣ କଲା ଚଉଦ ମାସ ସେ ବନେ ରଖିଲା ରଜ କରେ ଆରେ ରଜ କର ସୁଦା ଦଚାରିକି ମତେ ହେଲା ଭାରି ଯା ରଜ କିଲୋ
बुला कुत्ती कुत्ते बुलाई आम घर अभाव तुम छार कथा गोटे मागिल